ଭଦ୍ରକ ଜିଲ୍ଲାରେ 174 ଜଣ ଛଟେଇ କମ୍ପ୍ୟୁଟର ଶିକ୍ଷକ ତଥା ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଯଥାଶୀଘ୍ର ସରକାର ପୁନଃନିଯୁକ୍ତି ଦେବା ଦାବିରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଉପଲକ୍ଷେ ସଂଘର ଜିଲ୍ଲା ସଭାପତି ଶ୍ରୀବତ୍ସ ଖଡ଼ିରତ୍ନଙ୍କ ନେତୃତ୍ୱରେ ଛଟେଇ ଶିକ୍ଷକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ କହିଛନ୍ତି, ଦୀର୍ଘଦିନ ହେବ ସେମାନେ ହାଇସ୍କୁଲରେ ରହି ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହିତ ସବୁ କାମ କରିଆସୁଥିଲେ। କିନ୍ତୁ ସେମାନଙ୍କୁ ଛଟେଇ ପରେ ବର୍ତ୍ତମାନ କୋଭିଡ ସମୟରେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି। ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କମ୍ପ୍ୟୁଟର ଶିକ୍ଷକ ବାଧ୍ୟମୂଳକ କୋଭିଡର ତୃତୀୟ ଲହରୀକୁ ଆଖି ଆଗରେ ରଖି ସମସ୍ତ ଗରିବ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ପହଞ୍ଚାଇବା ନିମନ୍ତେ ଦୀର୍ଘ 5 ବର୍ଷ ଧରି ଆଇସିଟି ଯୋଜନାରେ କାର୍ଯ୍ୟ କରି ଆସୁଥିବା 4000 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ତୁରନ୍ତ ପୁନଃନିଯୁକ୍ତି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଜିଲ୍ଲା ଆଇସିଟି ସ୍କୁଲ କୋଅର୍ଡିନେଟର ଆସୋସିଏସନର ସଭାପତି ତଥା ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆମେ 2014 ମସିହା ଏପ୍ରିଲ 2 ତାରିଖରେ ଜଏନିଂ କରିଥିଲୁ ଆଇସିଟି ସ୍କୁଲ କୋଅର୍ଡିନେଟର ଭାବରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। କିନ୍ତୁ ଆମକୁ ଦୀର୍ଘ 5 ବର୍ଷ ଗଭର୍ଣ୍ଣମେଣ୍ଟର କାମକୁ ସବୁ ସୁଚାରୁ ରୂପେ ତୁଲେଇ ପ୍ରୋଜେକ୍ଟକୁ ସକ୍ସେସ୍ କଲା ପରେ ମଧ୍ୟ ଆମମାନଙ୍କୁ ଛଟେଇ କରି ମୋ ନାଁ ଦୀନବନ୍ଧୁ ବାରିକ। ମୁଁ ଜିଲ୍ଲା ସଭାର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଦୀର୍ଘ 5 ବର୍ଷ, 2014 ଠାରୁ 2019 ମସିହା ପର୍ଯ୍ୟନ୍ତ ଆମେ ସରକାରଙ୍କର ସବୁ କାମ କରିଆସୁଛୁ। ସ୍କୁଲମାନଙ୍କରେ ଯାହା ବି ଯେମିତି କାର୍ଯ୍ୟ ଅଛି, ଆମକୁ କୁହାଯାଇଛି, ସବୁ କାର୍ଯ୍ୟ ଆମେ ସୁଚାରୁ ରୂପେ ତୁଲେଇ ଆସିଥିଲୁ। ପରବର୍ତ୍ତୀ ସମୟରେ ଆମକୁ ଛଟେଇ କରିଦିଆଗଲା। ଏପରିକି ସେମାନଙ୍କର ଜୀବନ ଜୀବିକା ସହିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ସରକାର ତୁରନ୍ତ ସେମାନଙ୍କୁ ପୁନଃନିଯୁକ୍ତି ଦେବାକୁ ଦାବି ସହ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସୌବର୍ଗ ଖବର।